ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଅଛି ଗଣେଶ ପୂଜା, ସେଥିପାଇଁ ମୁଁ ଆଜି ଘରକୁ ପଳେଇ ଆସିଛି। ଆଉ ଘଟଣାଟା ଯାହା ହେଇଥିଲା ଆପଣମାନେ ସମସ୍ତେ ଦେଖିଥିଲେ, ତ ସେ ବାବଦରେ ମୁଁ ଓନର୍ ସହିତ ବି କଥା ହେଇଯାଇଛି। ତା ସହିତ ସହିତ ଯେଉଁ ପିଲା ଅଛନ୍ତି ତାଙ୍କ ସହିତ ବି କଥା ହେଲି। ସେଠାରେ ପ୍ୟାରାନର୍ମାଲ ଆକ୍ଟିଭିଟି ଜଣେ ରହିଲେ ହୁଏ, ଆଉ ସମସ୍ତେ ରୁମ୍ରେ ରହିଲେ ଏତେ ଜଣାପଡ଼େନି। ଆଉ ରାତି 3ଟା ପରେ ମଧ୍ୟ ଏମିତି ହୁଏ ବୋଲି ସେ ଘର ମାଲିକ ମଧ୍ୟ ମୋତେ କହିଲେ। ତାପରେ ଆମେ ସମସ୍ତେ ବସି କଥାବାର୍ତ୍ତା ହେଲୁ। ସେ କହିଲେ ଯେ ଠିକ୍ ଅଛି, ଆମେ ଘରେ ପୂଜା ଅର୍ଚ୍ଚନା କରିଦେବୁ, ତାପରେ ଆପଣମାନେ ଆରାମରେ ରହିପାରିବେ, ଟେନସନ୍ ନିଅନ୍ତୁ ନାହିଁ, ସବୁ ଠିକ୍ ହେଇଯିବ। ତ ସେମାନେ କହିଛନ୍ତି ତାହେଲେ ଆମେ ଆଜି, ମୁଁ କାଲି ସକାଳେ ପୁଣି ଆଉ ଥରେ ଯିବି ଖରାବେଳେ, ତ ଗଲା ପରେ ଜଣାପଡ଼ିବ ସେମାନେ କରିଛନ୍ତି କି ନାହିଁ। ତ ମୁଁ ତାଙ୍କୁ ଫୋର୍ସଫୁଲି କହିଥିଲି ଯେ ଆପଣ କରିଦେବେ ବୋଲି। ତ ତାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବେ ଆପଣଙ୍କୁ କହିବି ଯେ ମୋର କ'ଣ ହେଲା, କେମିତି ପୁଣି ସେମାନେ କଲେ କି ନ କଲେ। ଆଉ ଆପଣ ଏପଟେ ପ୍ଲେସ୍ ଦେଖନ୍ତୁ, ଏଇଟା ଆମ ଘର, ଏପଟେ ମୋ ଘର, ଆମ ଘର ଘର ସାମ୍ନାରେ ଦେଖନ୍ତୁ କେମିତି। ଆଉ ଆପଣଙ୍କୁ ସେପଟୁ ଜଣା ପଡ଼ୁନଥିବ ଯେ ଏପଟେ ଅଛି ଯେଉଁ ଅଛି ବାଉଁଶ ବୁଦା ଅଛି, ଏସବୁ ଅଛି। ତ ବହୁତ ଡେଞ୍ଜର ଲାଗେ। ତ ମୋତେ ସେଇ ଇନସିଡେଣ୍ଟରୁ ମୋତେ ବହୁତ ଭୟ ହେଇଯାଇଛି, ଆଉ ସେଥିପାଇଁ ମୁଁ ଘରେ ବି ଟିକେ ଆସି ରିଲାକ୍ସ ଫିଲ୍ କଲି। ତ ପୁଣି ଆଉ ଥରେ ମୁଁ ସେଠି ଯାଉଛି, କ'ଣ ହେବ ନ ହେବ ସେଇ କଥା ଚିନ୍ତା ରହୁଛି। ତ ଆପଣ ପ୍ଲିଜ୍ କମେଣ୍ଟରୁ ମୋତେ ଟିକେ ସାନ୍ତ୍ୱନା ଦିଅନ୍ତୁ ପ୍ଲିଜ୍।